ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ଧରାବତାର ଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ସ୍ଥାପନା ପର୍ଯ୍ୟନ୍ତ, ମନ୍ଦିରର ପତିତ ପାବନ ବାନାଠାରୁ ଆରମ୍ଭ କରି ମେଘନାଦ ପ୍ରାଚୀର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କିଛି ନା କିଛି ମହିମା ବା ବୈଶିଷ୍ଟ୍ୟ ରହିଛି। ସେ ହେଉଛନ୍ତି ଭକ୍ତଙ୍କର ଭଗବାନ। ଶ୍ରୀ ଜଗନ୍ନାଥଙ୍କର ମହିମା ଓ ଜଗନ୍ନାଥ ସଂସ୍କୃତି ବିଷୟରେ ଯେତେ କହିଲେ କି ଶୁଣିଲେ ସମୟର ଅନ୍ତ ହୋଇଯିବ, କିନ୍ତୁ ତାଙ୍କ ମହିମାର କି କଥାର ଅନ୍ତ ହେବ ନାହିଁ। ଏଇଠି ମୁଁ କେବଳ କେତୋଟି କଥାବସ୍ତୁ ଉପରେ ଗୁରୁତ୍ୱ ଦେବି। ଭଗବାନଙ୍କର ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ, ଆଖିରେ ପତା ନାହିଁ। ଭଗବାନ କହୁଛନ୍ତି ମୁଁ ସବୁ ଦେଖୁଛି, କର୍ମ କର, ବିନା କର୍ମରେ ଫଳପ୍ରାପ୍ତି ହେବ ନାହିଁ। ରଥଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବଡ଼ ଦେଉଳରୁ ବାହାରନ୍ତି। ଏହା ସୂଚାଏ ପ୍ରଥମତଃ ଆମର ପରିବାରର ମହତ୍ତ୍ୱ, ପରିବାରରେ ସମସ୍ତେ ଏକାଠି ରହିବାର ଆମର ପରମ୍ପରା। ଦ୍ୱିତୀୟତଃ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ସମାନ। ଏହା ସୂଚାଏ ବସୁଧୈବ କୁଟୁମ୍ବକମ୍। ଆସନ୍ତାକାଲି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା। ଏହି ଅବସରରେ Saint Joseph convent higher secondary ସ୍କୁଲର ପରିବାର ପକ୍ଷରୁ ରଥଯାତ୍ରାର ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ, ଜୟ ମା ସମଲେଇ।